ଭିସୁଟର ଛାତ୍ରୀ ଡେଇଁ ପଡ଼ିଲେ ନା ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ଆତ୍ମହତ୍ୟାର ଘୋର ବିରୋଧୀ ଥିଲେ ମୃତ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ସବୁ ପରିସ୍ଥିତିର ସାମ୍ନା କରିବାର ସାହସ ଥିଲା ଆଉ ଏନ୍ସିସି କ୍ୟାଡେଟ୍ ବି ଥିଲେ। ପରିବାର ଲୋକେ କହୁଛନ୍ତି ଝିଅକୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି। ଝିଅର ମୃତ୍ୟୁ ପରେ ପରିବାର ଲୋକଙ୍କୁ ସମ୍ଭାଳିବ କିଏ? ଚିନ୍ମୟୀଙ୍କ ପୁରୁଷ ବନ୍ଧୁ କିଏ? ଉଭୟଙ୍କ ଭିତରେ କ'ଣ ଥିଲା ସମ୍ପର୍କ? କଲେଜର ସମାବର୍ତ୍ତନ ଉତ୍ସବରୁ ଫେରିବା ବାଟରେ ଉଭୟଙ୍କ ଭିତରେ କିଛି ଘଟିଥିଲା କି? ଗୋଟିଏ ପଟେ ପରିବାର ଲୋକଙ୍କ ବୟାନ ଏବଂ ଅନ୍ୟପଟରେ ଝିଅର ମୃତଦେହ ଉଦ୍ଧାର। ପରିବାର ଲୋକେ ଦମ୍ଭର ସହ କହୁଛନ୍ତି ତାଙ୍କ ଝିଅ କେବେ ବି ଆତ୍ମହତ୍ୟା କରିବ ନାହିଁ। ଯେକୌଣସି ପରିସ୍ଥିତି ଆସିଲେ ବି ଏକୁଟିଆ ତାର ସାମ୍ନା କରିବାର ସାହସ ଝିଅ ଚିନ୍ମୟୀଙ୍କ ପାଖରେ ଥିଲା। ଆତ୍ମହତ୍ୟାର ଘୋର ବିରୋଧୀ ଥିବା ଚିନ୍ମୟୀଙ୍କ ସହ ଏମିତି କ'ଣ ଘଟିଲା ଯେ ତାଙ୍କ ମୃତ୍ୟୁ ହେଲା? ଗତ 28 ତାରିଖରେ ସମ୍ବଲପୁର ବୁର୍ଲା ଭିସୁଟର ଛାତ୍ରୀ ଚିନ୍ମୟ ପ୍ରିୟଦର୍ଶିନୀ କଲେଜର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ପରେ ସାର୍ଟିଫିକେଟ୍ ଗ୍ରହଣ କରି ଫେରିବା ବାଟରେ ଘଟିଥିଲା ଏହି ଘଟଣା। କିନ୍ତୁ ଏହାରି ଭିତରେ ମୃତ ଚିନ୍ମୟୀଙ୍କ ମାଆଙ୍କ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ଘଟିବାର କିଛି ସମୟ ପୂର୍ବରୁ ଝିଅଙ୍କ ସହ କଥା ହୋଇଥିଲା ମା, କିନ୍ତୁ ଚିନ୍ମୟୀଙ୍କ ସ୍ୱର ଏମିତି ଶୁଭୁଥିଲା ଯେ କିଏ ଜଣେ ତାଙ୍କ ତଣ୍ଟିକୁ ଚିପି ଧରିଛି। ଆଉ ମୃତଦେହ ଉଦ୍ଧାର ପରେ ତାଙ୍କ ତଣ୍ଟିରେ ଦାଗ ଥିବା ମଧ୍ୟ କୁହାଯାଉଛି। ପରିବାର ଲୋକେ ସିଧାସଳଖ ଅଭିଯୋଗ କରୁଛନ୍ତି ଭୁବନେଶ୍ୱରର ପୁରୁଷ ବନ୍ଧୁ ହିଁ ତାଙ୍କ ଝିଅକୁ ହତ୍ୟା କରି ଫିଙ୍ଗି ଦେଇଛି। ସେପଟେ ମୃତକଙ୍କ ବାପା କହିଛନ୍ତି ଜଣେ ବ୍ୟକ୍ତି ବି କେବେ ତାଙ୍କ ଝିଅକୁ ହତ୍ୟା କରିପାରିବ ନାହିଁ। ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ସବୁ ପରେ ବି ବୁର୍ଲା ପିସି ବ୍ରିଜ୍ରୁ ତଳକୁ ଡେଇଁ ଝିଅ ଆତ୍ମହତ୍ୟା କରିଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେପଟେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। 9:20ରେ ମୁଁ ତାକୁ ଫୋନ୍ କଲି ଯେ ସିଏ ଉଠେଇଲା ଯେମିତି ଆବାଜ ଗୋଟେ ଆସିଲା। ମୁଁ ଡରିଗଲି ପୁରା, ମୋ ଝିଅର ଫୋନ୍ ନୁହଁ, ଏଇଟା କାଟିଦେଲି ମୁଁ ପୁରା। ତାପରେ ପୁଣି ଦେଖିଲି ମୋ ଝିଅର ନମ୍ବର ଥିଲା। ତାପରେ ପୁଣି କଲି, ସେ ଆବାଜ ପୁଣି ଆସିଲା ସାର୍। ମୋତେ ତ ଜଷ୍ଟ 100% ସିଏ କୁଡ଼ିଆ ନେଇଥିବ ସାର୍। ଯେମିତି ଅଛି ଉଚ୍ଚା ଯେତିକି ଅଛି ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ ଦେଖୁନା ଭଳିଆ ସେ ଚେନ୍ ପିନ୍ଧିଲେ ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା। ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି। ଝିଅର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ସେ ଜଣେ ଅଧ ଲୋକ ହେଲେ ଦୁଇଟା ଲୋକ ପିଟିଦେଲେ ସେ ନିଜେ ବି ସାବାଡ କରିଦେଇପାରିବ। ସେ କୁହେ ପରା ଆତ୍ମହତ୍ୟା କାୟର ମାନେ କରନ୍ତି। ତାପରେ ଆଉ ଗୋଟେ କଥା, ଆତ୍ମହତ୍ୟା କରିବ କାହିଁକି? ସେ ତ ସନ୍ଧ୍ୟା 6 ସୁଦ୍ଧା କଥା ହେଇଛି ମ୍ୟାଡାମଙ୍କ ସହିତ, ଖୁସି ଗପରେ ହେଇଛି। ସେ କହିଲା ଯିବା ପାଇଁ ବୁର୍ଲାରୁ ଭୁବନେଶ୍ୱର ଫେରିବା ପାଇଁ, ସେ କହିଲା ଗାଡ଼ିର ଟିକେଟ୍ ବି କରିଦେଇଛି 8 ସିଟ୍ରେ, ବର୍ଥରେ ସ୍ଲିପର ବର୍ଥ କରିଦେଇକି ଯାଇଛି ଗାଡ଼ି। ବସ୍ର ଟାଇମ୍ ଥିଲା 9:00। ମ୍ୟାଡାମ୍ ଭାବିଲେ ବସ୍ ଛାଡ଼ିଲା ନାହିଁ, ଫୋନ୍ କଲେ 9:20ରେ ଫୋନ୍ କଲେ, ଯେତେବେଳେ ସେ ଗଗଣ ଶବ୍ଦ ହେଉଥିଲା, ମ୍ୟାଡାମ୍ ଫୋନ୍ କାଟିଦେଲେ ମାନେ କାଳେ ଏଇଟା ଭୁଲ ନମ୍ବର ଲାଗିଗଲା ବୋଲି। ପୁଣି ଆଉ ଥରେ ଲଗେଇଲେ ପୁଣି ସେ ଗଗଣ ଶବ୍ଦ ହେଉଥିଲା, ଆଉ ସେ ପାଖରେ ଟିକେ ଲୋକମାନେ ପାଟିତୁଣ୍ଡ କରୁଥିଲେ। ଗୋଟିଏ ପଟେ ପୋଲିସର ତଦନ୍ତ, ଅନ୍ୟପଟେ ବଢ଼ିଲା ଝିଅକୁ ହରାଇବା ପରେ ପରିବାର ଲୋକେ ଛାଟିପିଟି ହୋଇ କାନ୍ଦୁଛନ୍ତି। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି, ହତ୍ୟା ନା ଆତ୍ମହତ୍ୟା? ଯଦିଓ ଏହା ପୋଷ୍ଟମର୍ଟମ ପରେ ଜଣାପଡ଼ିବ, କିନ୍ତୁ ପରିବାର ଲୋକେ ସିଧାସଳଖ ସମାନ କଥା କହୁଛନ୍ତି, ଝିଅ ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।